ଆରେ ଟୁନି, ଜାଣିଲୁ ବହୁତ ଜୋର ଶୀତ ହଉଛି, ମୋ ଦେହ ହାତ ଥରି ଯାଉଛି ଯେମିତି। ଏଇ ଶୀତରେ ତୁ କାହିଁକି ହେଉଛି କେଜାଣି, ସକାଳୁ ଉଠି ଆହାର ସଂଗ୍ରହ କରିବା ପାଇଁ ଯିବାକୁ ଜମାରୁ ବି ମନ ହେଉନି। ଜାଣିଲୁ ତୁ, ମୋତେ ଜମାରୁ ବି ଶୀତ ଋତୁ ଭଲ ଲାଗେ ନା। ଟୁନି, ତୋତେ କେଉଁ ଋତୁ ଭଲ ଲାଗେ? ମୋତେ ସବୁ ଋତୁ ଭଲ ଲାଗେ। ସବୁ ଋତୁର କିଛି ନା କିଛି ଉପକାରିତା ଥାଏ, ଆଉ କିଛି ଅପକାର ମଧ୍ୟ ଥାଏ। ଏହା ତ ପ୍ରାକୃତିକ ନା। ତୁ କହୁଛୁ ଶୀତ ଋତୁ କାହିଁକି ହଉଛି, ତୋ କଥାରେ ତ ଏହା ବନ୍ଦ ହୋଇଯିବନି ନା। କିନ୍ତୁ ମୋତେ ଶୀତ ଋତୁ ଭଲ ଲାଗେ, ତୁ ଭାରି ଅଳସୁଆଣୀ। ସତରେ ତୋତେ ଶୀତ ଋତୁ ଭଲ ଲାଗେ, ହେଲେ କାହିଁକି ତୋତେ ଶୀତ ଋତୁ ଭଲ ଲାଗେ, କହିଲୁ ଟିକେ ମୋତେ। ମୋତେ ଶୀତ ଋତୁ ଭଲ ଲାଗେ କାହିଁକି ନା, ଶୀତ ଋତୁରେ ଖରାର ଦାସ ସହିବାକୁ ପଡେ ନାହିଁ, ସୂର୍ଯ୍ୟ କିରଣ ନରମ ଥାଏ। ଏହି ଋତୁରେ ପାଚିଲା ଧାନରେ ପୂର୍ଣ୍ଣ କ୍ଷେତକୁ ଦେଖି ମୋ ମନ ପୁରିଯାଏ, ଭଲ ଆହାର ମଧ୍ୟ ମିଳେ ଏବଂ ସବୁଆଡ ନିର୍ମଳ ଦେଖାଯାଏ, ଚାରିଆଡ ସଫା ସୁତର ଥାଏ। ଆମ୍ଭେମାନେ ତିନୋଟି ଋତୁ ବେଶୀ ଅନୁଭବ କରୁଛେ, ଖରା, ବର୍ଷା ଆଉ ଶୀତ। ହେଲେ ମୋତେ ଶୀତ ଋତୁ ଭଲ ଲାଗେ, ଖରାଦିନେ ଅଧିକ ଖରା ଟାଣ ହୁଏ, ଅଧିକ ଦୂର ଉଡ଼ିଯାଇ ଆହାର ସଂଗ୍ରହ କରି ଆଣିବା ପାଇଁ କଷ୍ଟ ହୁଏ। ଆଉ ବର୍ଷା ଦିନେ ବର୍ଷା ପବନରେ ଆମ ବସା ଘର ଭାଙ୍ଗିଯାଏ, ବହୁତ ବଡ଼ ଦୁଃଖର କଥା। ତେଣୁ ମୋତେ ଶୀତ ଋତୁ ଭଲ ଲାଗେ। ହଉ ହଉ ରହା, ତୁ ଶୁଣ ମୋ କଥା, ତୁ କିନ୍ତୁ ଭାରି ଶୀତ ଋତୁକୁ ଭଲ ପାଉଛୁ ନୁହେଁ। ହଉ ଠିକ୍ ଅଛି, ହେଲେ ଶୀତ ଋତୁରେ ଉତ୍ତର ଦିଗରୁ ଯେଉଁ ଥଣ୍ଡା ପବନ ବହେ ଭାରି ଜୋର ଶୀତ ଲାଗେ। ଶୀତ ଋତୁରେ ଜମାରୁ ବି କାମରେ ମନ ଲାଗେ ନାହିଁ, ଭାରି କାଉଁଦିଆ ଲାଗେ। ନଦୀ ନାଳର ଜଳ ପୁରା ଥଣ୍ଡା ହୋଇଯାଏ, ପାଣି ମୁଣ୍ଡେ ପିଇବାକୁ ଯିବାକୁ ଡର ଲାଗେ ମୋତେ। ଏହି ଋତୁରେ ତ ପ୍ରବଳ କୁହୁଡ଼ି ପଡ଼େ, ଆଜି ମଧ୍ୟ ଦେଖୁନୁ କେତେ କୁହୁଡ଼ି ବର୍ଷା ହେଉଛି, ଆମ ଗଛ ଲତାରୁ ତ ପତ୍ର ଝଡ଼ି ପଡୁଛି। ହଉ ଏବେ ଚାଲ ମଧୁବନ ଜଙ୍ଗଲକୁ ଯିବା, ସେଠାରେ ଆମେ କାଳୁ କାଉକୁ ଭେଟିବା। ଏହାପରେ ଟୁନି ଓ ମିନୁ ଏପରି କଥାବାର୍ତ୍ତା ହୋଇ ମଧୁବନ ଜଙ୍ଗଲକୁ ଉଡ଼ିଗଲେ କାଳୁ କାଉକୁ ଭେଟିବା ପାଇଁ। କାଳୁ କାଉ କେମିତି ଅଛ, ଆଉ କ'ଣ ସବୁ ଭଲ ତ? ହଁ ହଁ ଟୁନି, ମୁଁ ପୁରା ଭଲ ଅଛି, ଆଉ ତୁମେ ଦୁଇ ଜଣ କେମିତି ଅଛ କୁହ? ଆଉ ଆଜି କେମିତି କୁଆଡେ ଦୁଇ ଜଣ ଆସିଗଲ, କେମିତି କ'ଣ ମନ ପଡିଗଲା ମୋ କଥା? ହଁ କାଳୁ କାଉ, ଆମେ ଦୁଇ ଜଣ ଭଲ ଅଛୁ, ଆଉ ଶୀତ ଏଠି କ'ଣ କେମିତି ହେଉଛି? ଆଉ କାଳୁ କାଉ, ତୁମକୁ କ'ଣ ଶୀତ ଋତୁ ଭଲ ଲାଗେ? ହଁ ମିନୁ, ମୋତେ ଶୀତ ଋତୁ ଭଲ ଲାଗେ। ଶୀତ ଋତୁରେ ମୁଁ ପୁରା ଚିକ୍ ଚିକ୍, ମାନେ ମୋ ଦେହ ପୁରା ନିର୍ମଳ ଦେଖାଯାଏ। ଲୋକମାନେ କୁହନ୍ତି ଆମ ଦେହ ଧୂସର ଦେଖାଯାଉଛି, ହେଲେ କାଉର ଦେହ ଚିକଣ ଦେଖାଯାଉଛି, ଏମିତି ପରା କୁହନ୍ତି। ହଁ କାଳୁ କାଉ, ମୋତେ ବି ଶୀତ ଋତୁ ଭଲ ଲାଗେ, ହେଲେ ମିନୁକୁ ଜମାରୁ ବି ଭଲ ଲାଗେ ନାହିଁ। ଏହି ଋତୁରେ ବିଭିନ୍ନ ପ୍ରକାରର ଫୁଲ ଫୁଟେ, ଚାରିଆଡ ପ୍ରକୃତି ରାଣୀ ଫୁଲରେ ସଜେଇ ହୋଇଥାଏ। ଯେପରି ଏହି ଋତୁରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଖାଇବାକୁ ମିଳେ, ବନ୍ଧାକୋବି, ଆଳୁ, ବିଲାତି ବାଇଗଣ, ଫୁଲକୋବି, ମୂଳା, ପିଆଜ, ଅନେକ ଫଳ ମଧ୍ୟ ମିଳେ, କମଳା, ସେଓ, ଅଙ୍ଗୁରୁ, ବେଦନା ଏବଂ ନାସୁପାତି ଇତ୍ୟାଦି। ଏସବୁ ଖାଇବା ପାଇଁ ଭାରି ମଜା ଲାଗେ, କିଛି ବି ପନିପରିବାର ଅଭାବ ନଥାଏ। ହେଲେ କାଳୁ କାଉ, ଏହି ମିନୁକୁ ତ ଶୀତ ଋତୁ ଜମାରୁ ବି ଭଲ ଲାଗୁନାହିଁ, ଆଉ ସେ କ'ଣ ବା ମଜା ନେବ ଶୀତ ଋତୁର? ହଁ ରେ ଟୁନି, ଏହି ମିନୁଟା ପୁରା ଗଧିଆଟା। ହେଲେ ଟୁନି, ଶୀତ ଋତୁର କିଛି ଅଳ୍ପ ପରିମାଣରେ ଅପକାରିତା ମଧ୍ୟ ଅଛି। ଶୀତ ଋତୁରେ ଦିନ ସାନ
ଏବଂ ରାତି ବଡ଼ ହୁଏ, ଯାହାଦ୍ୱାରା ଆମ୍ଭେମାନେ କାମ କରିବାକୁ ଅଧିକ ସମୟ ପାଆନ୍ତି ନାହିଁ। ଥଣ୍ଡା ଓ କାକରରେ ପୀଡ଼ିତ ହୋଇ ମଧ୍ୟ ଆମ୍ଭେମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥାଉ। ଏହି ଶୀତରେ କିନ୍ତୁ ଆମ୍ଭେମାନେ ଖୋଲା ଜାଗାରେ ରହିବା ଦ୍ୱାରା ଟିକେ କଷ୍ଟ ତ ହୁଏ, କିନ୍ତୁ ଶୀତ ଋତୁଟା ମୋତେ ଭାରି ଭଲ ଲାଗେ। ହଁ ରେ କାଳୁ କାଉ, ଶୀତ ଋତୁଟା ଭାରି ଭଲ। ଏହି ଋତୁରେ କେତେ ପର୍ବପର୍ବାଣି ହୋଇଥାଏ, ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ, ବଡ଼ ଓଷା, ଶ୍ରୀପଞ୍ଚମୀ, ମାଣବସା ଗୁରୁବାର, ପଣ୍ଡୁପ ଓଷା, ଅଁଳା ନବମୀ ଏବଂ ଅଗ୍ନି ଉତ୍ସବ। କେତେ କ'ଣ ପର୍ବପର୍ବାଣି ପାଳନ ହୁଏ। ତୁମେ ଦୁଇ ଜଣ ଯେତେ ଯାହା କହିଲେ ମଧ୍ୟ ମୋ ମନ ଜମାରୁ ବି ବଦଳିବ ନାହିଁ। ମୋତେ ତ ଜମାରୁ ବି ଶୀତ ଋତୁ ଭଲ ଲାଗେ ନା। ଏହି ଋତୁରେ କାଛୁ, କୁଣ୍ଡିଆ, ଶ୍ୱାସ, ଥଣ୍ଡା, ଜ୍ୱର ପ୍ରଭୃତି ବିଭିନ୍ନ ରୋଗ ହୋଇଥାଏ। ଦେହ ମଧ୍ୟ ଚିକ୍କଣ ଦେଖାଯାଏ ନାହିଁ, ବରଂ ଫାଟିଥାଏ। କିଏ ଏଇ ମୋଟା 5 କିଲିଆ ଗରମ ପୋଷାକ ପିନ୍ଧି ବୁଲିବ ମ? ହଉ ମିନୁ, ତୁ ଯାହା ବୁଝିଛୁ ତୋ ପାଇଁ ସେଇଟା ଠିକ ଅଛି, ଆଉ ତୁ ଆମ ସହିତ ଯୁକ୍ତିତର୍କ କରେ ନା। କିନ୍ତୁ ଶୀତ ଋତୁରେ ଖାଦ୍ୟ ପାଇଁ କୌଣସି ଜିନିଷରେ ଅଭାବ ନଥାଏ, ଆଉ ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରିଥାନ୍ତି। ହଉ ଚାଲ ଆମେ ଦୁଇ ଜଣ ଏବେ ଆମ ଘରକୁ ଫେରିଯିବା।